ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହେ, ସ୍ୱାଧୀନତାର 75 ବର୍ଷ ଭିତରେ ଭାରତବର୍ଷରେ ଆମେ ଅନେକ ସରକାର ଦେଖିଛେ। 60 ବର୍ଷ ପାଖାପାଖି କଂଗ୍ରେସ କେବଳ ଆଦିବାସୀମାନଙ୍କର ନାମରେ ଭୋଟ ନେଇକରି ସାରା ଭାରତବର୍ଷରେ ଗୋଟେ ଶାସନ କରୁଥିଲା, ବିଭିନ୍ନ ରାଜ୍ୟରେ ମଧ୍ୟ। କିନ୍ତୁ ମୁଁ ଯଦି କହିବି, ଆଜି ଭାରତୀୟ ଜନତା ପାର୍ଟିକୁ ମାତ୍ର 16 ବର୍ଷ ସୁଯୋଗ ମିଳିଛି ସ୍ୱାଧୀନତାର 75 ବର୍ଷ ଭିତରେ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ 6 ବର୍ଷ ଏବଂ ମୋଦିଜୀଙ୍କର 10 ବର୍ଷ। ଯଦି ଆମେ କହିବା ବାସ୍ତବରେ ଆଦିବାସୀମାନଙ୍କର କଥା କିଏ ଚିନ୍ତା କରିଛି, ଭାରତୀୟ ଜନତା ପାର୍ଟି ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ଖୋଲିଥିଲେ, ଯେଉଁଟାକି ଆମେ କହିବା ଜନଜାତି ବ୍ୟାପାର ବା ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟ୍ରି। ଏବଂ ସେହି ଦିନଠୁ ଆଦିବାସୀମାନଙ୍କର ସାରା ଭାରତବର୍ଷରେ କେମିତି ବିକାଶ ହେବ ତାର ଗୋଟେ ଯୋଜନା ବନିଥିଲା। ଅର୍ଥାତ୍ ପ୍ରଥମ କରି ସେ ବିଭାଗ ଖୋଲିଲେ ଏବଂ ପ୍ରଥମ କରି ଗୋଟେ ST କମିଶନ, ଯେଉଁଟାକି ଆୟୋଗ ବୋଲି ଆମେ କହିପାରିବା, ତାକୁ ଅଲଗା କରିକି ଗୋଟେ ସ୍ୱତନ୍ତ୍ର ଭାବରେ କଲେ। ଏବଂ ସେହି ଦିନଠୁ ତାଙ୍କର ସର୍ବାଙ୍ଗୀନ ବିକାଶ, ଅର୍ଥାତ୍ ଶିକ୍ଷାର କେମିତି ବିକାଶ ହେବ, ଅର୍ଥନୈତିକର କେମିତି ବିକାଶ ହେବ, ଏଇ ପ୍ରକାର କଥା ଚିନ୍ତା କରିକି ସେତେବେଳେ ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲର ଗୋଟେ ରଚନା କରାଯାଇଥିଲା ସାରା ଭାରତବର୍ଷରେ 100 ଏବଂ ଏବେ ନରେନ୍ଦ୍ର ମୋଦି ପୁଣି 2014 ମସିହାରୁ ଯେତେବେଳେ 140 ଜନତାଙ୍କର ସେବା କରିବାର ସୁଯୋଗ ପାଇଲେ, ସାରା ଭାରତବର୍ଷରେ 700 ଏକଲବ୍ୟ ମଡ଼େଲ ସ୍କୁଲର ରଚନା କରିଛନ୍ତି ଏବଂ ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ଼ ଭଳି କାମ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନାରେ ପ୍ରତ୍ୟେକ ଗାଁକୁ କେମିତି 20 ଲକ୍ଷ ଦେଇକରି ସେ ସବୁ କାମ କରିବେ। ତେଣୁ ଏମିତି ଆମେ କହିବା, ଯଦି ତାଙ୍କର ଅର୍ଥନୈତିକର ବିକାଶ, ଶିକ୍ଷାର ବିକାଶ ଏବଂ ଗାଁ ଗହଳିରେ ତାଙ୍କର କେମିତି ବିକାଶ ହୋଇପାରିବ, ଏହି ପ୍ରକାର ବିଭିନ୍ନ କାମ ସେ ଆରମ୍ଭ କରିଦେଇଛନ୍ତି ସାରା ଭାରତବର୍ଷରେ। ଏବଂ ସେହି କ୍ରମରେ ମୁଁ ମଧ୍ୟ ଆଗରୁ ଏଠି ଆସିକରି ଯେତେବେଳେ ରିଭ୍ୟୁ କରିଛି ଏ ଜିଲ୍ଲା, ଆଉ ବିଶେଷ କରି ଆମେ ଯଦି କହିବା ଯେତେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଅଛି, ITDA ଯେଉଁ ଏରିଆ ଅଛି, ସେ ଏରିଆରେ ଏସବୁ କାମ ଆରମ୍ଭ ହୋଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ସବୁ ପଇସା ଦିଅନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ଡିପାର୍ଟମେଣ୍ଟକୁ ନେଇକରି ସେ ଇମ୍ପ୍ଲିମେଣ୍ଟ କରନ୍ତି। କିନ୍ତୁ ଆଜି ରାଜ୍ୟ ସରକାର 25 ଭିତରେ ସେହିଭଳିଆ କିଛି ଆଦିବାସୀ କାହିଁକି ସାମଗ୍ରିକ ଯେଉଁ ଆମର କାମ କରିବା କଥା, ବିକାଶ କରିବା କଥା, ସେ ପ୍ରକାର କରିନାହାନ୍ତି। ତାର କାରଣ ତାଙ୍କର ମନରେ ଭୟ ଅଛି, ଯଦି ଏସବୁ କାମକୁ ଲୋକଙ୍କ ପାଖରେ ଆମେ ପହଞ୍ଚିବା, ଲୋକଙ୍କର କାମ କରିବା, ତାହେଲେ ଲୋକ ଜାଣିବେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ଯେଉଁ ସରକାର, କେନ୍ଦ୍ର ପଇସାରେ ଏସବୁ କାମ ହେଉଛି, ସେଥିପାଇଁ କାଳେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିଯିବ, ସେଇଥିପାଇଁ ସେଠି ଏମାନେ ବହୁତ ଜିନିଷକୁ କରିବା ପାଇଁ ଦେଇନାହାନ୍ତି। ଆଜି ବି ଅନେକ ସମୟରେ ଆମେ ଦେଖିଛୁ ଟ୍ରାଇବାଲ୍ ଆଫେୟାର୍ସରେ କାମ ସେମିତି ଢିଲା ହେଇଛି, ଯେଉଁ କଥା ମୁଁ କହୁଥିଲି ପିଇବା ପାଣିର କଥା ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିନି, ପ୍ରଧାନମନ୍ତ୍ରୀ ଆବାସ ଯେଉଁ 2022 ମସିହା ସୁଦ୍ଧା ପହଞ୍ଚିବା କଥା ସମସ୍ତଙ୍କୁ ସେଟା ହେଇନି। ତେଣୁ ଏମିତି ଅନେକ କଥା ହେଇଛି। ଆଉ ବିଶେଷ କରି ଯଦି କହିବା ଜନଜାତି କଥା, ଆଦିମ ଜନଜାତିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବଜେଟ୍ ତିଆରି କରିକି ସାରା ଭାରତବର୍ଷରେ ଜାନୁଆରୀ 15 ଦିନ ତା'ର ଯେଉଁ ଶୁଭାରମ୍ଭ କରିଛନ୍ତି, ସେହି କ୍ରମରେ ଆଦିମ ଜନଜାତି ଏବଂ ଜନଜାତିମାନଙ୍କର କାମ ମଧ୍ୟ ବହୁତ ହେଉଛି। ରାଜ୍ୟ ସରକାର ତ ଦୃଢ଼ୋକ୍ତି କରୁଛନ୍ତି ଯେ SDC ସେ ତିଆରି କରିଛନ୍ତି, SDCକୁ ଆପଣ କେମିତି ଦେଖୁଛନ୍ତି, ଏ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଥା? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେତେବେଳେ ITDA ଅଛି, ତାପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିବାର କିଛି ଜଷ୍ଟିଫିକେସନ୍ ଅଛି କି? ଏଠି ଆପଣଙ୍କର ଯେଉଁ ଆମେ କହିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଅଛି, ସେଠି SDC ଅର୍ଥ କ'ଣ? ଯେତେବେଳେ ITDAରେ ପ୍ରଶାସନିକ ଅଧିକାରୀମାନଙ୍କର ଦସ୍ତଖତରେ ସବୁ ଚାଲୁଛି, କିନ୍ତୁ SDCରେ ଜଣେ ତାଙ୍କର କ'ଣ ଗୋଟେ ପଲିଟିକାଲ ଲୋକ ସେଠି ଚେୟାରମ୍ୟାନ୍ ରହିବ ଏବଂ ତା ଦସ୍ତଖତରେ ସବୁ ହେବ। ଏଇ ଯେଉଁ ଦସ୍ତଖତରେ ହେବ ଅର୍ଥ, ସେଇ ପଇସାଟାକୁ ନିଜର ପାର୍ଟି କାମରେ ସିଧାସଳଖ ଲଗେଇ ପାରିବେ, ଇଏ ଗୋଟେ ରାସ୍ତା କରିକି SDC କରିଛନ୍ତି। ଏବଂ SDCରେ ମୁଁ ଯାହା ଦେଖୁଥିଲି ଯେ ଆପଣଙ୍କର କେଉଁଠି ଜାହିରା ହେଲା, କେଉଁଠି ତାଙ୍କୁ ଆଦିବାସୀ ବାଦ୍ୟଯନ୍ତ୍ର ଦେଇ ଦିଆହେଲା, ବା ତାଙ୍କର ଖେଳକୁଦ କରିଦେଲେ ଆଦିବାସୀମାନଙ୍କର ବିକାଶ ହେବନି। ବିକାଶ ସେତେବେଳେ ହେବ ଯେତେବେଳେ ତାଙ୍କୁ କ୍ୱାଲିଟି ଏଜୁକେସନ୍ ମିଳିବ, ତାଙ୍କ ଅଞ୍ଚଳରେ ଗମନାଗମନ କଥା ହେଲା, ଶିକ୍ଷା ତ ମୁଁ କହିଲି, ସ୍ୱାସ୍ଥ୍ୟ କଥା ହେଲା, ପାନୀୟ ଜଳ କଥା ହେଲା, ଆଉ ବିଶେଷ କରି ଅର୍ଥନୈତିକର ବିକାଶ କେମିତି ହେବ, ଏ କଥା SDCରେ କେଉଁଠି ହେଉନାହିଁ। କେବଳ ମୁଁ ନିଜେ ମୋ ଜିଲ୍ଲାରେ ଦେଖିଛି ଜାହିରାମାନଙ୍କରେ ବାଉଣ୍ଡ୍ରି କରିବା, ବାଜା ଦେଇଦେବା ଏବଂ ନାଚ ଗୀତ କରିଦେଲେ ମୁଁ ଭାବୁଛି ଆଦିବାସୀମାନଙ୍କର କେବେ ବିକାଶ ହୋଇପାରିବନି। କିନ୍ତୁ ରାଜ୍ୟ ସରକାର ସିଧାସଳଖ ସେ ପଇସାକୁ ନିଜର ପଲିଟିକାଲ କାମରେ ଲଗେଇବା ପାଇଁ ଆକ୍ଚୁଆଲି SDC କରିଛନ୍ତି। ତେଣୁ ଲୋକ ବୁଝିସାରିଲେଣି ଏବଂ ଆଦିବାସୀ ସେଇଥିପାଇଁ ବିକାଶ ଯୁଆଡ଼େ ସିଆଡ଼େ ଯାଉଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ପ୍ରତି କେବଳ ଏଠି ନୂଆପଡ଼ା ନୁହେଁ ବା କଳାହାଣ୍ଡି ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ
जोपर भाव में आम जो कथा कहीपर अंडर करेन्ट अच्छे अर्थात आज भारत बर्षे जदि विकास धारा छुटी ताले मु जो कथा पुणी से पचक जावाई चाहे स्वर्गत अटल बिहारी वाजपेयी समय आरंभ होता एवं नरेन्द्र मोदी आसला पुणी से दीपा दाग को जाकर कम आरंभ कर दीर्घ 500 वर्षर अपेक्षा पर राम मंदिर ये हो पार तेणु एमती अनेक जिनस अच्छी जोटा कि लोक आज हृदबोध कर सारी 75 वर्ष भेतरे स्वाधीनतार कहीं जदि कौन सी गोटे राजनैतिक पार्टी किसी कम कर सीए हूँ भारतीय जनता पार्टी से विधानसभा अभिनंदन एवं लोकसभा मालविका देवी प्रति समर्थन आशीर्वाद रही दिमत ना। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।